ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ସ୍ୱାଗତ ଆମ ଚ୍ୟାନେଲକୁ। ଆଜିର ଏଇ ଭିଡ଼ିଓଟି ଓଡ଼ିଶାର ସମସ୍ତ ରାସନ କାର୍ଡ଼ ଧାରୀଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ରାସନ କାର୍ଡ଼ ନେଇ ଆସିଛି ଏକ ବଡ଼ ଖୁସି ଖବର। Ration card new update Odisha 226, ration card e-KYC ତାରିଖ, ନୂଆ ରାସନ କାର୍ଡ଼ ଅନଲାଇନ୍ ଆପ୍ଲାଏ କିପରି କରିବେ। ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଆପଣ ଲାଭରୁ ବଞ୍ଚିତ ହୋଇପାରନ୍ତି। ତ ରାସନ କାର୍ଡ଼ ନ୍ୟୁ ଅପଡେଟ୍ ଓଡ଼ିଶା 2026 ଖୁସି ଖବର। ବନ୍ଧୁମାନେ, ଓଡ଼ିଶା ସରକାରଙ୍କର 2026ରେ ରାସନ କାର୍ଡ଼ ବ୍ୟବସ୍ଥାକୁ ଆଉ ଅଧିକ ସରଳ ଏବଂ ପାରଦର୍ଶୀ କରିଛନ୍ତି। ଯେଉଁମାନଙ୍କର ରାସନ କାର୍ଡ଼ ଅଛି, ଯେଉଁମାନେ ନୂଆ ରାସନ କାର୍ଡ଼ ପାଇଁ ଆପ୍ଲାଏ କରିବାକୁ ଚାହାନ୍ତି, ଆଉ ଯେଉଁମାନଙ୍କର e-KYC ବାକି ଅଛି, ଆଉ ସମସ୍ତଙ୍କ ପାଇଁ ଏହି ଅପଡେଟ୍ ଲାଗୁ ହେବ। ରାସନ କାର୍ଡ଼ e-KYC update 2026 ଆଉ ସରକାରୀ ସୃଷ୍ଟି କରିଛନ୍ତି। ତ ରାସନ କାର୍ଡ଼ ସକ୍ରିୟ ରଖିବା ପାଇଁ e-KYC ଅତ୍ୟନ୍ତ ଆବଶ୍ୟକ। ଆଉ e-KYC କାହିଁକି ଦରକାର? ତ ଭୁଆ କାର୍ଡ଼ ବନ୍ଦ କରିବା ପାଇଁ, ସଠିକ୍ ଲୋକଙ୍କ ରାସନ କାର୍ଡ଼ ମିଳିବା ପାଇଁ, ଭବିଷ୍ୟତରେ ରାସନ ପ୍ଲସ୍ ଅନ୍ୟ ସରକାରୀ ଯୋଜନାର ଲାଭ ପାଇଁ। ଯେଉଁମାନେ e-KYC କରିବେ ନାହିଁ, ତାଙ୍କର ରାସନ ଅସ୍ଥାୟୀ ଭାବେ ବନ୍ଦ ହୋଇପାରେ ଆଉ ପରେ ନାମ କଟ୍ ହେବାର ସମ୍ଭାବନା ମଧ୍ୟ ରହିଛି। ତେଣୁ ସମୟ ଥିବାବେଳେ e-KYC କରିନିଅନ୍ତୁ। ତ ରାସନ କାର୍ଡ଼ e-KYC କିପରି କରିବେ? ତ ଅନଲାଇନ୍ ପ୍ଲସ୍ ଅଫଲାଇନ୍, ଅନଲାଇନ୍ରେ e-KYC process. ତ ଆସନ୍ତୁ, ଓଡ଼ିଶାରେ ଫୁଡ଼୍ ସପ୍ଲାଇ ଅଫିସିଆଲି ୱେବସାଇଟ୍କୁ ଯାଆନ୍ତୁ ଆଉ ରାସନ କାର୍ଡ଼ e-KYC option ଉପରେ କ୍ଲିକ୍ କରନ୍ତୁ। ଆଧାର ନମ୍ବର ଏବଂ ମୋବାଇଲ ନମ୍ବର ଦିଅନ୍ତୁ, OTP verify କରନ୍ତୁ। ନେକ୍ସଟ ଆପଣମାନେ e-KYC complete କରିପାରିବେ। ଆଉ ଅଫଲାଇନ୍ ପ୍ଲସ୍ e-KYC process ଯଦି ଦେଖିବା, ତ ଯଦି ଅନଲାଇନ୍ ସମସ୍ୟା ହୁଏ ଆପଣମାନଙ୍କୁ, ତ ନିକଟତମ APS ration ଦୋକାନ ବା CSC centre, ଯଦି ବ୍ଲକ ଅଫିସ, ଆଉ ଡକୁମେଣ୍ଟ ଏବଂ ଆଧାର କାର୍ଡ଼ ଏବଂ ରେସନ କାର୍ଡ଼ ଏବଂ ଆଧାର ଲିଙ୍କେଡ଼ ମୋବାଇଲ ନମ୍ବର ଆଉ ନ୍ୟୁ ରେସନ କାର୍ଡ଼ ଅନଲାଇନରେ ଆପ୍ଲାଏ ଓଡ଼ିଶା 226। ତ ବନ୍ଧୁମାନେ, ଯେଉଁମାନଙ୍କର ପାଖରେ ରାସନ କାର୍ଡ଼ ନାହିଁ, ସେମାନେ 2026ରେ ଅନଲାଇନ୍ ଆପ୍ଲାଏ କରିପାରିବେ। କିଏ ଆପ୍ଲାଏ କରିପାରିବେ? ତ ଗରିବ ପରିବାରର PHH ଆଉ NFSA eligible family, ଯେମିତି ନୂଆ ବିବାହ ପରେ ଅଲଗା ପରିବାର, ପୂର୍ବରୁ କାର୍ଡ଼ ନଥିଲେ। ଅନଲାଇନ୍ ଆପ୍ଲାଏ ପ୍ରୋସେସ୍, ଆଉ ଓଡ଼ିଶା ଫୁଡ଼୍ ପୋର୍ଟାଲ ଖୋଲନ୍ତୁ ଆଉ ନ୍ୟୁ ରେସନ କାର୍ଡ଼ ଆପ୍ଲାଏ ଅପସନ୍ରେ ଚୟନ କରନ୍ତୁ ଆଉ ଫ୍ୟାମିଲି ଡିଟେଲ୍ସ ଆପଣମାନେ ଭରନ୍ତୁ ଆଉ ଆଧାର ଆଡ୍ରେସ୍ ପ୍ରୁଫ୍ ଅପଲୋଡ଼ କରନ୍ତୁ, ସବମିଟ୍ କରନ୍ତୁ। ଆପ୍ଲାଏ କରିବା ପରେ ଭେରିଫିକେସନ୍ ହେବ ଆଉ ଭେରିଫିକେସନ୍ ସଠିକ୍ ହେଲେ ନୂଆ ରାସନ କାର୍ଡ଼ ମିଳିବ। ତ 2026ରେ ରାସନ କାର୍ଡ଼ର ଲାଭ: ମାସିକ ମାଗଣା ଏବଂ ସବସିଡି ଚାଉଳ, NFSA ଲାଭ ଏବଂ ଅନ୍ୟ ସରକାରୀ ଯୋଜନାର ଡାଇରେକ୍ଟ ବେନିଫିଟ୍। ତ ପରିବାର ସୁରକ୍ଷା, ଗୁରୁତ୍ୱପୂର୍ଣ୍ଣ ସତର୍କତା ଏବଂ ଦଲାଲଙ୍କ ଟଙ୍କା ଦିଅନ୍ତୁ ନାହିଁ ଆଉ ଭୁଲ ୱେବସାଇଟ୍ରେ ଆପ୍ଲାଏ କରନ୍ତୁ ନାହିଁ। ତ କେବଳ ଅଫିସିଆଲି ପୋର୍ଟାଲ APS ମାଧ୍ୟମରେ କାମ କରନ୍ତୁ। ତ ବନ୍ଧୁମାନେ, ଆଜିର ଏଇ ration card new update Odisha 2026 ଭିଡ଼ିଓଟି ଯଦି ଆପଣମାନଙ୍କୁ ଉପକାର କରିଥାଏ, ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ କୌଣସି ପ୍ରଶ୍ନ ଯଦି ଆପଣମାନଙ୍କ ଥିବ, ତ କମେଣ୍ଟରେ କମେଣ୍ଟ କରନ୍ତୁ, ନିଶ୍ଚୟ ପଚାରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।